ପଞ୍ଚାୟତ ନିର୍ବାଚନ ପିଛା ଛାଡ଼ୁନି ବିବାଦ। ସଂକ୍ରମଣ ଭିତରେ ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। ସଂରକ୍ଷଣ ବିବାଦ ଓ ବଢ଼ୁଥିବା ସଂକ୍ରମଣ ପ୍ରସଙ୍ଗ ଉଠାଇ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ଦାବି, ତିନି ମାସ ସ୍ଥଗିତ ରହୁ ନିର୍ବାଚନ। ଏ ଦୃଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଡାକିଥିବା ସର୍ବଦଳୀୟ ବୈଠକ ପରର। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ସଦସ୍ୟମାନଙ୍କ ପ୍ରବଳ ହୋହାଲ୍ଲା। ବୈଠକରେ ସେମାନଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇ ନିର୍ବାଚନ କମିଶନ କେବଳ ଶାସକ ଦଳର କଥା ଶୁଣିଥିବା ଅଭିଯୋଗ ଆସିଛି। ତେବେ ବୈଠକରେ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ 9 ଗୋଟି ଦାବି ରଖାଯାଇଥିଲା। ପ୍ରଥମ ଦାବି, ଓବିସି ସଂରକ୍ଷଣ ବିବାଦର ସମାଧାନ ଓ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବେ ନ ହେବା ଯାଏଁ ନିର୍ବାଚନ ରହୁ ସ୍ଥଗିତ। ଦ୍ୱିତୀୟ ଦାବି, ସଂକ୍ରମଣ ବଢ଼ୁଥିବା କାରଣରୁ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇ 2 ମାସ କି 3 ମାସ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଉ। ତିନି ନମ୍ବର ଦାବି, ଭୋଟର ତାଲିକା ତ୍ରୁଟିର ସଂଶୋଧନ, ଭୋଟ ଗଣତି କେନ୍ଦ୍ରରେ ସିସିଟିଭି ଲଗାଇବା ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ପ୍ରଚାର ପାଇଁ ଲାଗିଥିବା ହୋର୍ଡିଂକୁ ଉଠାଯାଉ। ଚତୁର୍ଥ ଦାବି, ଦୀର୍ଘ ଦିନ ଗୋଟିଏ ସ୍ଥାନରେ ରହିଥିବା ଅଧିକାରୀମାନଙ୍କୁ ବଦଳି ଏବଂ ଅବାଧ ଓ ସ୍ୱଚ୍ଛ ନିର୍ବାଚନ କରିବାକୁ ଦାବି କରିଛି ବିଜେପି। ସେଭଳି କଂଗ୍ରେସ ମଧ୍ୟ ସଂରକ୍ଷଣ ଓ ସଂକ୍ରମଣ ପ୍ରସଙ୍ଗ ଉଠାଇ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବାକୁ ଦାବି କରିଛି। ଶାସକ ଦଳ ବିଜେଡି କିନ୍ତୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବାକୁ ବୈଠକରେ ଦାବି ରଖିଛି। ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚାଇ ଦିଆଯାଇପାରିବ ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ଆମେ ନିର୍ବାଚନକୁ ଯାଆନ୍ତେ। ନିର୍ବାଚନ କରିବା ସମୀଚୀନ ହେବ ନାହିଁ, ସୁତରାଂ ନିର୍ବାଚନକୁ ସ୍ଥଗିତ ରଖାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପୂର୍ବ ନିର୍ଦ୍ଧାରିତ ମାନସିକତା ନେଇ ଆଜି ସମସ୍ତ ବିରୋଧୀ ଦଳର ମାନେ ସର୍ବସମ୍ମତ ମତକୁ ସମ୍ମାନ ଦେବା ପାଇଁ ଅସ୍ୱୀକାର କରିଛନ୍ତି। ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ୍ କିଭଳି ଭାବରେ ଅବାଧ ଭାବରେ ହେଇପାରିବ ସେଥିପାଇଁ ଆମେ ଇଲେକ୍ସନ୍ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲେ। ସେପଟେ ବୈଠକ ପରେ ପଞ୍ଚାୟତ ନିର୍ବାଚନ ନେଇ ସବୁଜ ସଙ୍କେତ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ଏପରିକି ଜାତୀୟ ନିର୍ବାଚନ ଆୟୋଗଙ୍କ ଗାଇଡ୍ଲାଇନ୍ ଆଧାରରେ ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡ୍ଲାଇନ୍ ପ୍ରକାଶ କରିବାକୁ ଯାଉଥିବା ଆଦିତ୍ୟ ପାଢ଼ୀ କହିଛନ୍ତି। ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ୍ଲାଇନ୍ ଦେଇଛନ୍ତି କୋଭିଡ୍ ସିଚୁଏସନ୍ରେ ନିର୍ବାଚନ କରିବା ପାଇଁ, ସେହିସବୁ ଗାଇଡ୍ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ୍ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେହି ଗାଇଡ୍ଲାଇନ୍କୁ ଆମେ ପବ୍ଲିଶ କରିବୁ। ଏହାରି ଭିତରେ ସଂକ୍ରମଣ ବଢ଼ୁଥିବାରୁ ବିପଦ ଦୃଷ୍ଟିରୁ ନିର୍ବାଚନକୁ ସ୍ଥଗିତ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ମାତ୍ର ଏପଟେ କମିଶନଙ୍କ ପ୍ରସ୍ତୁତି କହୁଛି ଏଇ ଦିନେ 2 ଦିନ ଭିତରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।